ଗୋଟେ ସୁବିଧା ହେଲା ଇଜିଟ୍ରକ ଆଉ ଯେହେତୁ ସୁବିଧା ହେଲା ପରେ ଆମେ ଦେଖିଲୁ ବି ସର୍ଭିସ ଭଲ ଅଛି ସବୁଦିଗରେ ବି ପ୍ରାଇସ୍ ବି ଭାଲିଡ଼ ଅଛି ମାନେ ଠିକ୍ ପ୍ରାଇସ୍ ବି ଅଛି ସର୍ଭିସ ବି ଭଲ ସବୁଦିଗରେ ବି କିଛି ଭଲ ଅଛି ସେଥିପାଇଁ ଆମେ ଇଜିଟ୍ରକୁ ଆପଣେଇବୁ ସିଓର ସିଓର ଆମେ ମାନେ ଜିନିଷ ଯେଉଁ ଟାଇମ୍ରେ ଡେଲିଭର ହେବା ଅଧା କିମ୍ବା କଷ୍ଟମର ସାଟିସ୍ଫାଏ ବି ହୋଇପାରୁଛନ୍ତି ଠିକ୍ ଟାଇମ୍ରେ ବି ଗାଡ଼ି ଆସିକି ପହଞ୍ଚୁଛି ଡେଲିଭରି ବି ହେଉଛି କୌଣସି ପ୍ରୋବ୍ଲେମ୍ ନାହିଁ ମୁଁ ତ ଓଡ଼ିଶାବାସୀମାନଙ୍କୁ ଟିକେ ଜଣେଇବି କି ଇଏ ହେଉଛି ଗୋଟେ ଭଲ ମାଧ୍ୟମ ଯେଉଁଥିରେ କି ଆମେ ବି ସାଟିସ୍ଫାଏ ହେଉଛୁ ଆପଣମାନେ ସମସ୍ତ ଆମେ ବି ଚାହୁଁଛୁ ଯେଉଁମାନେ ବି ବିଜନେସ୍ କରୁଛନ୍ତି ଏଇ ଟାଇପ୍ର ସାଟିସ୍ଫାଏ ହୁଅନ୍ତୁ ଆଉ ଭଲ ଏଇଟା ମୁଁ ଚାହୁଁଛି ଆଗକୁ ଉନ୍ନତିରୁ ଉନ୍ନତର ଡେଭଲପ୍ କରୁ ବହୁତ ବହୁତ ଧନ୍ୟବାଦ।